ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ପରିବାର ସମାଚାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପରିବାର ସମାଚାର ଶୁଣିବା। ପ୍ରସଙ୍ଗର ଶୀର୍ଷକ ହେଲା ପରିବାର ବଞ୍ଚାନ୍ତୁ, ସେଭ୍ your family. ପରିବାର ବଞ୍ଚାନ୍ତୁ। ମୁଁ ଆପଣଙ୍କ ସମ୍ମୁଖରେ ପାଞ୍ଚଟି ବିଷୟ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣଙ୍କର ପରିବାରକୁ ଆପଣ ବଞ୍ଚାଇବା ପାଇଁ ସକ୍ଷମ ହେଇପାରିବେ। ପ୍ରଥମ ବିଷୟ, ଆପଣଙ୍କ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେ ଯେପରି ଅଛନ୍ତି ତାଙ୍କୁ ସେହିପରି ଭାବରେ ଗ୍ରହଣ କରନ୍ତୁ। ପ୍ରଥମ ବିଷୟ, ସେ ଯେପରି ଅଛନ୍ତି ତାଙ୍କୁ ସେହିପରି ଭାବରେ ଗ୍ରହଣ କରନ୍ତୁ। ପ୍ରଥମ ପିତର 3 ପର୍ବ ତାର ପ୍ରଥମ ଦୁଇ ପଦ। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହୋଇ ସୁଦ୍ଧା ତୁମ୍ଭମାନଙ୍କର ସମସ୍ତ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଏଟା ଲେଖାଯାଏ, ଯଦି ଆପଣଙ୍କର ସ୍ୱାମୀଙ୍କୁ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମରେ ତାଙ୍କୁ ଗ୍ରହଣ କରନ୍ତୁ ସେ ଯେପରି ଅଛନ୍ତି। ଆମେ ଅନେକ ଭାବୁ, ସେ ପରିବର୍ତ୍ତିତ ହେଲା ପରେ ମୁଁ ଗ୍ରହଣ କରିବି। ତାଙ୍କୁ ଗ୍ରହଣ କରନ୍ତୁ ଏବଂ ପରିବର୍ତ୍ତନ କରନ୍ତୁ। ଆଜି ପରିବାରରେ ଅନେକ କ୍ରାଇସିସ୍ ଦେଖାଯାଏ, ଅନେକ ସମସ୍ୟା ଦେଖାଯାଏ। ପରିବାର ବଞ୍ଚାଇବା କଷ୍ଟକର ହେଉଛି। ଗୋଟେ ପଟେ ନିଜେ ବଞ୍ଚିବା, ଆର ପଟେ ପରିବାରକୁ ବଞ୍ଚାଇବା। ନିଜେ ବଞ୍ଚିବୁ ନା ପରିବାରକୁ ବଞ୍ଚେଇବୁ? ଆଜି ପରିବାର ସମାଚାରରେ ଆମେ ଶୁଣୁଛୁ ପରିବାର ବଞ୍ଚାନ୍ତୁ। ଆମେ କିପରି ଭାବରେ ପରିବାରକୁ ବଞ୍ଚାଇ ପାରିବା? ପ୍ରଥମ ବିଷୟ ହେଉଛି, ସେ ଯେପରି ଅଛନ୍ତି ତାଙ୍କୁ ସେହିପରି ଭାବରେ ଗ୍ରହଣ କରନ୍ତୁ। ଯଦି ଆପଣ ଦେଖିବେ, ପ୍ରଥମ ପିତର ତାର 3 ପର୍ବ 7 ପଦ ଲେଖାଯାଏ, ସେଇ ପ୍ରକାର ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ପ୍ରଥମ ବିଷୟ, ଆମେ କ'ଣ କରିବା ଦରକାର? ସେ ଯେପରି ଅଛନ୍ତି ଆମେ ତାଙ୍କୁ ସେପରି ଭାବରେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ଏହା ମୁଁ ପ୍ରଥମରେ ଆପଣଙ୍କୁ କହିବା ପାଇଁ ଚାହେଁ। ଆପଣ ପରସ୍ପର ଏକାଠି ରହିବା ପରେ ହିଁ ପରସ୍ପରକୁ ଆପଣ ପରିବର୍ତ୍ତନ କରିପାରିବେ, ପରସ୍ପରକୁ ପ୍ରଭାବିତ କରିପାରିବେ, ତାଙ୍କ ଜୀବନରେ ଅନେକ ବିଷୟର ପରିବର୍ତ୍ତନ ଆପଣ ଆଣିପାରିବେ। ଆଉ ଦ୍ୱିତୀୟ ବିଷୟ, ଆପଣଙ୍କ ସ୍ୱାମୀ ବା ସ୍ତ୍ରୀଙ୍କୁ ତାଙ୍କୁ ଯଥେଷ୍ଟରୁ ଅଧିକ ପ୍ରେମ କରନ୍ତୁ ଏବଂ ତାଙ୍କ ପ୍ରତି ମନୋଯୋଗୀ ହୁଅନ୍ତୁ। ଯଥେଷ୍ଟରୁ ଅଧିକ ପ୍ରେମ କରନ୍ତୁ। ଆପଣ ଏତେ ପ୍ରେମ କରନ୍ତୁ ଯେପରି ଆପଣ ପରସ୍ପର କେବେ ବି ଅଲଗା ହେବେ ନାହିଁ। ଆପଣଙ୍କ ପ୍ରେମ ସେ ଆବଶ୍ୟକ କରନ୍ତି। ଅନେକ ସ୍ୱାମୀମାନେ ଭାବନ୍ତି ଯେ ମୋ ସ୍ତ୍ରୀକୁ ସୁନା ଗହଣା ଦରକାର, ଭଲ ଶାଢ଼ୀ ଦରକାର, ଭଲ ଘର ଦରକାର, ଭଲ ଗାଡ଼ି ଦରକାର। ତା ସତ୍ତ୍ୱେ ବି ସମସ୍ୟା ହୁଏ। ମୂଳ କଥା, ସ୍ୱାମୀଙ୍କୁ ବା ସ୍ତ୍ରୀଙ୍କୁ ପ୍ରେମ ଦରକାର। ତେଣୁ ଯଥେଷ୍ଟ ଅଧିକ ପ୍ରେମ କରନ୍ତୁ ଏବଂ ତାଙ୍କ ପ୍ରତି ମନୋଯୋଗୀ ହୁଅନ୍ତୁ। କଲସୀୟ ତାର 3 ପର୍ବ 18 ଆଉ 19 ପଦ। ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କ ବଶୀଭୂତ ହୁଅ। ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ତ ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, କଟୁ ବ୍ୟବହାର କରନ୍ତୁ ନାହିଁ, ଯଥେଷ୍ଟରୁ ଅଧିକ ପ୍ରେମ କରନ୍ତୁ। ଯଥେଷ୍ଟରୁ ଅଧିକ ବଶୀଭୂତ ହୁଅନ୍ତୁ, ପରସ୍ପରକୁ ପ୍ରେମ କରନ୍ତୁ ଏବଂ ପରସ୍ପର ପ୍ରତି ମନୋଯୋଗୀ ହୁଅନ୍ତୁ। ଯଦି ପରିବାରକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତୃତୀୟ ବିଷୟ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ପ୍ରାୟ କମ୍ପ୍ଲେଣ୍ଟ କରନ୍ତି, ଆଜ୍ଞା ସେ ବୁଝୁନାହାନ୍ତି, ମୋ ସ୍ୱାମୀ ବୁଝୁନାହାନ୍ତି, ମୋ ସ୍ତ୍ରୀ ବୁଝୁନାହାନ୍ତି। ଆପଣ ଏକାଠି ରହିଲେ ହିଁ ପରସ୍ପରକୁ ବୁଝିପାରିବେ, ଦୂରରୁ ପରସ୍ପରକୁ ବୁଝିପାରିବେ ନାହିଁ। ବୁଝିବା କଷ୍ଟକର ମଧ୍ୟ। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, ଚେଷ୍ଟା କରନ୍ତୁ। ଅନେକ ଦୀର୍ଘ ବର୍ଷ ଏକାଠି ରହିବା ସତ୍ତ୍ୱେ ସୁଦ୍ଧା ପରସ୍ପରକୁ ବୁଝିପାରୁନାହାନ୍ତି, ପରସ୍ପର ବିରୁଦ୍ଧରେ ଅନେକ ଅଭିଯୋଗ କରନ୍ତି, କାରଣ ସେମାନେ ପରସ୍ପରକୁ ବୁଝିପାରନ୍ତି ନାହିଁ। ଆପଣ 50 ବର୍ଷ ଏକାଠି ରହିଲେ ମଧ୍ୟ ଆପଣ 2 ଜଣ ଭିନ୍ନ ବ୍ୟକ୍ତି ଅଟନ୍ତି। ସ୍ୱାମୀ ଜଣେ ଭିନ୍ନ ବ୍ୟକ୍ତି, ତାଙ୍କର ଭିନ୍ନ ବ୍ୟକ୍ତିତ୍ୱ ଅଛି, ସ୍ତ୍ରୀଙ୍କର ଭିନ୍ନ ବ୍ୟକ୍ତିତ୍ୱ ଅଛି, ଉଭୟ ଅଲଗା ଅଟନ୍ତି। ଉଭୟଙ୍କର ଇଚ୍ଛା, ପସନ୍ଦ, ନାପସନ୍ଦ, କୋଉ ବିଷୟ ଦୁଃଖ ଲାଗେ, କୋଉ ବିଷୟ ଭଲ ଲାଗେ, ଆପଣ ଏକାଠି ନ ରହିଲେ ଆପଣ ବୁଝିପାରିବେ ନାହିଁ। ଯଦି ପରିବାରକୁ ବଞ୍ଚାଇବା ପାଇଁ ଚାହାନ୍ତି, ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଚତୁର୍ଥ ବିଷୟ, ତାଙ୍କୁ ପ୍ରଶଂସା କରନ୍ତୁ। ପ୍ରଶଂସା କରନ୍ତୁ। ଅନେକ ଥର କଣ ହୁଏ ନା, ଆମେ ପରସ୍ପରର ବଚସା କରିଥାଉ, ସମାଲୋଚନା କରିଥାଉ, ପରସ୍ପରକୁ କଟୁ ବ୍ୟବହାର କରିଥାଉ। ଚତୁର୍ଥ ବିଷୟ, ତାଙ୍କୁ ପ୍ରଶଂସା କରନ୍ତୁ, ନିଭୃତରେ ବା ପ୍ରକାଶ୍ୟରେ। ବେଳେବେଳେ ଆମେ ଘରେ ପ୍ରଶଂସା କରୁ, କିନ୍ତୁ ବାହାରେ ତାଙ୍କୁ ଅପମାନ କରିଥାଉ। ବେଳେବେଳେ ଘରେ ଅପମାନ କରୁ, ବାହାରେ ପ୍ରଶଂସା କରୁ। ସ୍ୱାମୀ ସ୍ତ୍ରୀ ବୁଝିପାରନ୍ତି ନାହିଁ, ଏ ବ୍ୟକ୍ତି ଜଣକ ଘରେ ତ ମୋତେ ପ୍ରେମ କରୁଛନ୍ତି, ବାହାରେ କାହିଁକି ଅପମାନ କରୁଛନ୍ତି? ଏ ବାହାରେ ଅପମାନ କରନ୍ତି, କିନ୍ତୁ ଘରେ ପ୍ରେମ କାହିଁକି କରନ୍ତି? ମୁଁ କହିବା ପାଇଁ ଚାହେଁ, ପରସ୍ପରକୁ ପ୍ରଶଂସା କରନ୍ତୁ। ହୁଏତ ଆପଣଙ୍କ ସ୍ୱାମୀଙ୍କର କେହି ପ୍ରଶଂସା କରନ୍ତି ନାହିଁ, ହୁଏତ ଆପଣଙ୍କ ସ୍ତ୍ରୀଙ୍କର କେହି ପ୍ରଶଂସା କରନ୍ତି ନାହିଁ। ଘରେ ସ୍ତ୍ରୀ ଗୁଡ଼ିଏ କାର୍ଯ୍ୟ କରନ୍ତି, ଘରର ସମସ୍ତ ବିଷୟରେ ଯତ୍ନ ନିଅନ୍ତି, ବାପା ମା, ପୁଅ ଝିଅ ସମସ୍ତ ବିଷୟରେ ଯତ୍ନ ନିଅନ୍ତି, କିନ୍ତୁ କେହି ତାଙ୍କର ପ୍ରଶଂସା କରନ୍ତି ନାହିଁ। ଏପରିକି ସ୍ୱାମୀ ମଧ୍ୟ ଘରର ସମସ୍ତ କାର୍ଯ୍ୟ କରନ୍ତି, ପିଲାମାନଙ୍କ ଯତ୍ନ ନିଅନ୍ତି, ବାପା ମାଙ୍କ ଯତ୍ନ ନିଅନ୍ତି, ବାହାର ଭିତରେ ସବୁ କାର୍ଯ୍ୟ କରନ୍ତି, କିନ୍ତୁ ଏପ୍ରିସିଏଟ୍ ଆମେ କରିନଥାଉ। ଚତୁର୍ଥ ବିଷୟ, ଯଦି ଆପଣ ପରସ୍ପରକୁ ଗ୍ରହଣ କରିବେ ନାହିଁ, ପରସ୍ପରକୁ ଯଥେଷ୍ଟ ଅଧିକ ଭଲ ପାଇବେ ନାହିଁ, ପରସ୍ପର ପ୍ରତି ମନୋଯୋଗୀ ହେବେ ନାହିଁ, ବୁଝିବା ପାଇଁ ଚେଷ୍ଟା କରିବେ ନାହିଁ, ତାଙ୍କୁ ପ୍ରଶଂସା କରିବେ ନାହିଁ, କି ପ୍ରକାର ଆପଣଙ୍କ ପରିବାରକୁ ବଞ୍ଚାଇ ପାରିବେ? ଆଜିର ସମୟରେ ଆମର ପରିବାର ଗୁଡ଼ିକ ଏ ପ୍ରକାର କଷ୍ଟ ଦେଇ ଗତି କରୁଛି, ଯାହା ବାହାରେ କୁହାଯାଇ ନପାରେ। ତେଣୁ ମୁଁ ଆପଣଙ୍କୁ ପରିବାର ସମାଚାର ଆଜି କହିବା ପାଇଁ ଚାହେଁ, ପରିବାର ବଞ୍ଚାନ୍ତୁ। ଶେଷରେ କହିବା ପାଇଁ ଚାହେଁ, ପରିବାର ପରିଚାଳନା କରିବା କ୍ଷେତ୍ରରେ ଈଶ୍ୱରଙ୍କୁ ଏକ ଘରିଆ କରନ୍ତୁ ନାହିଁ। ବେଳେବେଳେ କଣ ହୁଏ ନା, ସ୍ୱାମୀ ସ୍ତ୍ରୀ ପରିବାର ଚଳେଇବା ସମୟରେ ପ୍ରଭୁଙ୍କୁ ଛାଡ଼ି ଦିଅନ୍ତି, ପ୍ରଭୁଙ୍କୁ ବାଦ ଦିଅନ୍ତି, ସେଠି ସମସ୍ୟା ଆରମ୍ଭ ହୁଏ। ଈଶ୍ୱରଙ୍କୁ ଏକ ଘରିଆ କରନ୍ତୁ ନାହିଁ, ଈଶ୍ୱରଙ୍କୁ ଆପଣଙ୍କ ପରିବାରରେ ସାମିଲ କରାନ୍ତୁ। ଆପଣଙ୍କ ସୁଖ ଦୁଃଖରେ, ଆପଣଙ୍କର ଆବଶ୍ୟକତାରେ, ଆପଣଙ୍କ ସମସ୍ତ ବିଷୟରେ ତାଙ୍କୁ ସାମିଲ କରନ୍ତୁ। ତାଙ୍କର ମଧ୍ୟସ୍ଥିରେ ଆପଣଙ୍କର କାର୍ଯ୍ୟ ଗୁଡ଼ାକ ଆପଣ ସମାପନ କରନ୍ତୁ। ଆପଣ କୌଣସି ଭୁଲ କଲା ପରେ ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ ନାହିଁ, ଆପଣ କୌଣସି ପଦକ୍ଷେପ ନେବା ପୂର୍ବରୁ ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ। କାରଣ ଈଶ୍ୱର ପରିବାର ଗଠନ କରିଛନ୍ତି, ସେ ହେଉଛନ୍ତି ପରିବାରର ସଂସ୍ଥାପକ, ତାଙ୍କ ବିନା ପରିବାର ଚାଲିପାରିବ ନାହିଁ। ଆମେ ଚେଷ୍ଟା କରୁଛୁ ଆମର ଜ୍ଞାନରେ, ଆମର ବୁଦ୍ଧିରେ, ଆମର ଦକ୍ଷତାରେ, ଆମର ଅଭିଜ୍ଞତାରେ ପରିବାରକୁ ପରିଚାଳନା କରିବା ପାଇଁ, ଏହା ସମ୍ଭବ ନୁହେଁ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆପଣ ଦେଖିବେ ଚତୁଃପାର୍ଶ୍ୱରେ ଏ ପ୍ରକାର ଅନେକ ପରିବାର ରହିଛି, ସେମାନଙ୍କ ଜ୍ଞାନ, ଧନ, ପ୍ରତିଷ୍ଠା, ସମ୍ମାନ ଥିବା ସତ୍ତ୍ୱେ ମଧ୍ୟ ସେମାନେ ପାରୁନାହାନ୍ତି। କାହିଁକି? ଈଶ୍ୱରଙ୍କ ବିନା ସାହାଯ୍ୟରେ ପରିବାର ପରିଚାଳନା କରିବା କଷ୍ଟ ଅଟେ। ତେଣୁ ଆପଣ ଈଶ୍ୱରଙ୍କୁ ଏକଘରିଆ କରନ୍ତୁ ନାହିଁ, ତାଙ୍କୁ ସାମିଲ କରନ୍ତୁ ଏବଂ ତାଙ୍କ ସହିତ ମିଶିକି ପରିବାର ଚଳାଇବା ପାଇଁ ଆଗକୁ ବଢ଼ନ୍ତୁ। ଯଦି ଆପଣ ଈଶ୍ୱରଙ୍କ ସହିତ ପରିବାର ଆଗେଇବେ, ଆପଣଙ୍କ ସମ୍ପର୍କ ସୁଖଦ ହେବ, ଆନନ୍ଦଦାୟକ ହେବ। ଆପଣଙ୍କର ପରିବାରର ଯାତ୍ରାରେ ମଧ୍ୟ ଆପଣ ଅନେକ ଆଶୀର୍ବାଦ ଲାଭ କରିପାରିବେ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ପରିବାରକୁ ବଞ୍ଚାନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ପ୍ରେମରେ ରହିବେ ନାହିଁ, ପରସ୍ପରକୁ ଗ୍ରହଣ କରିବେ ନାହିଁ, ପରସ୍ପର ପ୍ରତି ମନୋଯୋଗୀ ହେବେ ନାହିଁ, ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବେ ନାହିଁ, ପ୍ରଶଂସା କରିବେ ନାହିଁ, ଆଉ ପ୍ରଭୁଙ୍କର ବିନା ପରିଚାଳନା କରିବେ, ପରିବାରର ଅନ୍ୟ ସଦସ୍ୟମାନଙ୍କର କ'ଣ ହେବ? ପରିବାର ଯେଉଁ ପୁଅ ଝିଅମାନେ ଅଛନ୍ତି, ଅନ୍ୟମାନେ ରହିଛନ୍ତି, ସେମାନଙ୍କୁ ଆପଣ ତତ୍ତ୍ୱାବଧାନ କରିପାରିବେ ନାହିଁ। ଯଦି ଆପଣ ଏକାଠି ରହିବେ ନାହିଁ, ଆପଣ ପରିବାରକୁ ଏକାଠି ରଖିପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ନିମନ୍ତେ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆଜି ପରିବାର ସମାଚାରରେ ପ୍ରଭୁ ପରିବାର ନିମନ୍ତେ ଏକ କ୍ଷୁଦ୍ର ସମ୍ବାଦ ପ୍ରସ୍ତୁତ କରିବା ପାଇଁ ମନରେ ଦେଇଥିବା ପ୍ରଭୁ ଚାଳନା ପାଇଁ ଧନ୍ୟବାଦ ଦିଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖୁଛି। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜିର ସମୟରେ ପରିବାର ବଞ୍ଚାଇବା କେତେ କଷ୍ଟକର ପ୍ରଭୁ। ଲୋକମାନେ ସଂଘର୍ଷ କରୁଛନ୍ତି, ଆପଣା ଜ୍ଞାନ, ଧନ, ପ୍ରତିଷ୍ଠା, ପ୍ରତିଭା ଦ୍ୱାରା ମଧ୍ୟ ତାହା ହେଇପାରୁନାହିଁ ପ୍ରଭୁ। ଅନେକ ଶିଳ୍ପପତି ମାନଙ୍କର ଜୀବନକୁ ଆମେ ଦେଖୁଛୁ, ଅନେକ ଫିଲ୍ମ ଷ୍ଟାର ମାନଙ୍କୁ ଆମେ ଦେଖୁଛୁ ପ୍ରଭୁ, ଆମ ଚତୁର୍ପାର୍ଶ୍ୱରୁ ଅନେକଙ୍କୁ ଦେଖୁଛୁ ପ୍ରଭୁ, ସେମାନଙ୍କ ପରିବାର ଭାଙ୍ଗିବାରେ ଲାଗିଛି ପ୍ରଭୁ, ସେମାନଙ୍କର ଫ୍ୟାମିଲି ଭ୍ୟାଲ୍ୟୁସ୍ ଆଉ ନାହିଁ ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ଆଜି ଯେଉଁମାନେ ପରିବାର ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ପ୍ରଭୁ, ଏ ସମ୍ବାଦଟି ଶୁଣୁଛନ୍ତି, ସେମାନଙ୍କୁ ସାହାଯ୍ୟ କର ପ୍ରଭୁ, ଆପଣଙ୍କୁ ମଧ୍ୟସ୍ଥି କରି ଆଗକୁ ବଢିବା ପାଇଁ, ଆପଣଙ୍କ ସହିତ ଆଗକୁ ବଢିବା ପାଇଁ। ପିତା, ଆପଣ ପରିବାର ସଂସ୍ଥାପକ ଅଟନ୍ତି। ଆପଣଙ୍କ ବିନା ଆମେ ପରିବାର ଚଳେଇ ପାରିବୁ ନାହିଁ, ବଞ୍ଚି ପାରିବୁ ନାହିଁ ପ୍ରଭୁ, ବଞ୍ଚାଇ ପାରିବୁ ନାହିଁ। ଦୟାକରି ଆପଣ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି ପ୍ରଭୁ। ଆଜି ଯେଉଁ ପରିବାର ଗୁଡ଼ିକ କଷ୍ଟ ଦେଇ ଯାଉଛନ୍ତି, ସଂଘର୍ଷ ଦେଇ ଯାଉଛନ୍ତି, ଭୁଲ ବୁଝାମଣାର ଶିକାର ହେଇଛନ୍ତି ପ୍ରଭୁ, ସେମାନଙ୍କ ମଧ୍ୟରେ କେହି ପ୍ରଭୁ ବୁଝେଇବା ପାଇଁ ନାହାନ୍ତି। ପବିତ୍ର ଆତ୍ମା ପରମେଶ୍ୱର, ସେମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ସେମାନଙ୍କ ପରିବାରକୁ ପୁଣି ଏକାଠି ଆଣିପାରିବେ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।